ପୁଅ ଯେତେବେଳେ ଘର ଦ୍ୱାର ପରିବାର ଛାଡ଼ି ବିଦେଶକୁ ଦାଦନ ଖଟିବାକୁ ବାହାରିଯାଏ, ମାର ଦୁଃଖ କହିଲେ ନ ସରେ। ସେ ବହୁତ କିଛି ଭାବେ, ଏତେ ଦୂରକୁ ଯାଉଛି, କେମିତି ରହିବ, ରହିପାରିବ କି ନାହିଁ, ଏମିତି ବହୁତ କିଛି। ହେଲେ ସେହି ପୁଅ ଘରର ସିଚୁଏସନ୍ ପାଇଁ ସବୁ କିଛି କରିବାକୁ ବାଧ୍ୟ କରେ। ଦିନେ ଯେତେବେଳେ ମାଙ୍କ ରନ୍ଧା ଖାଦ୍ୟ ନ ଖାଇଲେ ପାଟିକୁ ସ୍ୱାଦ ଲାଗୁନଥିଲା, ଖାଇବାକୁ ଅଳି କରୁଥିଲେ, ଆଜି ସେହି ପୁଅ ବାହାରେ ନିଜ ହାତରେ ରୋଷେଇ କରି ଖୁଆଇବାକୁ ପଡ଼ୁଛି। ମା ଯେତେବେଳେ ଫୋନ୍ କରି ତାକୁ ପଚାରେ, ଧନ, କ'ଣ କରୁଛ, ଖାଇଲୁ କି ନାହିଁ, ଠିକ୍ ସମୟରେ ଖାଇବୁ, ଦେହ ପ୍ରତି ଯତ୍ନ ନେବୁ, ଏମିତି ବହୁତ କିଛି। ହେଲେ ସେହି ପୁଅ ମାଙ୍କ ପାଖରେ କଥା ଲୁଚାଏ। କଥା ଲୁଚେଇଲେ କ'ଣ ହେବ କି? ସେ ପରା ମା, ତମେ କିଛି କହିବା ପୂର୍ବରୁ ସେ ସବୁ କିଛି ଜାଣିଦିଏ। କାହିଁକି ନା ମା ଓ ପୁଅଙ୍କ ମଧ୍ୟରେ ହୃଦୟର କନେକ୍ସନ୍ ଥାଏ।